ମାଟି ହାଣ୍ଡିର ଦେଶୀ ସୁଗନ୍ଧ ସହ ମଟନ୍ କିମାର ଜୁସିନେସ୍। ବିଲିଭ୍ ମି, ଥରେ ଖାଇଲେ ବାରମ୍ବାର ବନେଇବେ। ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ମାଟି ହାଣ୍ଡିର ମଟନ୍ କିମା। ପ୍ରଥମେ 500 ଗ୍ରାମ ମଟନକୁ ଧୋଇ ସେଥିରେ ଲୁଣ, ହଳଦୀ, ତେଲ ଏବଂ ଦହି ଦେଇ ମ୍ୟାରିନେଟ୍ କରି ରଖିଦେବେ। ଏବେ ମାଟି ହାଣ୍ଡିକୁ ଗରମ କରି ସେଥିରେ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ଭାଜି ବାହାର କରି ରଖିଦେବେ। ସେମ୍ ହାଣ୍ଡିରେ ଆଉ କିଛି ତେଲ ଦେଇ ସେଥିରେ 2ଟି ତେଜପତ୍ର, 1 ଚାମଚ ଚିନି ଏବଂ କିଛି ଗୋଟା ଗରମ ମସଲା ମଧ୍ୟ ଦେଇଦେବେ। ଏଠି ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବେ। ପିଆଜଟିକୁ ଏଠି ଭଲ ଭାବରେ ଭାଜିଦେବେ। ଦେଖିବେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ସେଇ ଟାଇମ୍ରେ ଆମେ ସେଠି ଅଦା ରସୁଣର ପେଷ୍ଟ ଦେଇଦେବା। ସେଥିରେ 2ଟି ଶୁଖିଲା ଲଙ୍କା ମଧ୍ୟ ବାଟି ଦେଇଥିବେ। ତାପରେ ହଳଦୀ, ଲଙ୍କା ଏବଂ ଧନିଆର ଗୁଣ୍ଡ ମଧ୍ୟ ସେଥିରେ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ 5ରୁ 10 ମିନିଟ୍ ଏଠି କଷିବେ। ଦେଖିବେ ମସଲାରୁ ତେଲ ଅଲଗା ହେବାକୁ ଲାଗିବ। ସେଇ ଟାଇମ୍ରେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଆଡ଼୍ କରିଦେବେ। ମଟନକୁ ଆଡ଼୍ କଲା ପରେ 20ରୁ 25 ମିନିଟ୍ ଆପଣ ଏଠି ମଟନଟିକୁ କଷିବେ। ମଟନଟିକୁ ଯେତେ କଷିବେ ଦେଖିବେ ମଟନର ଟେଷ୍ଟ ସେତେ ଅଧିକ ଆସୁଛି। ତାପରେ ମଟନ କଷିଲା ପରେ ସେଥିରେ ଆମେ ଦେଇଦେବା ଗରମ କରି ରଖିଥିବା କିଛି ପାଣି। ପାଣି ଦେଲା ପରେ କଭର୍ କରି ତାକୁ ଛାଡ଼ିଦେବା ଆମେ 15ରୁ 20 ମିନିଟ୍। 15ରୁ 20 ମିନିଟ୍ ଛାଡ଼ି ଦେଖିବେ ମଟନଟି ସିଝି ଆସିଥିବ। ମଟନଟି ସିଝିଗଲା ପରେ ସେଥିରେ ଦେଇଦେବା କିଛି କଞ୍ଚା ଲଙ୍କା ଏବଂ ଭାଜିକି ରଖିଥିବା ଆଳୁଟି ଶେଷରେ ଦେବେ, ନହେଲେ ମଟନର ଟେଷ୍ଟ ଖରାପ କରିଦେବ ଆଳୁ। ତାପରେ ଆମେ ଦେଇଦେବା ସେଥିରେ କିଛି ଗୁଆ ଘିଅ ଏବଂ ଲାଷ୍ଟରେ ଧନିଆ ପତ୍ର ଦେଇ ଗାର୍ନିସିଂ କରିବା। ଆଉ ରେଡ଼ି ହେଇଗଲା ଆମର